ଗାଲୁକୁ ଲଙ୍ଗଳା କରିବି ଶଳା ମୋର ଗୋଟେ ବୋଲି ଅଣ୍ଡରା ଛୁଆ ଚାଲୁ କୋଉ ସବ କିଏ ହାତ ଲାଗି ଛୁଆ ଦିନ ହାତ ଦେଲା ମୋର ଗୋଟେ ବୋଲି ଅଣ୍ଡରା ଛୁଆ ତୁ କେତେ କୋଉ କଷ୍ଟରେ ତାକୁ ଜନ୍ମ କରିଛୁ ବାପ ଥିଲା ପୁଅ ସଭାରେ ହାରେନି ଶଳା ମୁଇଁ ବଞ୍ଚି ଥାଉଥା ମୋ ପୁଅକୁ ଲଙ୍ଗଳା କରିକି ତମେ ପିଟିବ ଆରେ ତୋ ପୁଅକୁ ଆମେ ଲଙ୍ଗଳା କଣ କଲୁ ତୋ ପୁଅ ଆମ ଗାଁ ଝିଅ ବୋଉକୁ ସମସ୍ତଙ୍କୁ ଲଙ୍ଗଳା କରିସାରିଲାଣି ପୁରା ତୋ ପୁଅ କଣ କଲା ସାର୍ ତୋ ପୁଅ ଆମ ଝିଅ ବୋଉ ଗାଧିଲା ବେଳେ ପୋଖରୀରେ ଗଛ ଉପରେ ଥାଇକି ଡୁଙ୍ଗୁଛି ମୋ ପୁଅ ଝିଅ କିନ୍ତୁ ପହଁରୁଛି ବୋଲି ତାଙ୍କଠୁ ପହଁରା ଶିଖୁଥିଲା ଗଛ ଉପରେ କି ପହଁରା ଶିଖିବା